ଜୟ ଗୁରୁଦେବ ବନ୍ଧୁମାନେ, ଶୁଭ ସକାଳ। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆଜିର ବର୍ଷା ଆଉ କ୍ରିଷ୍ଣାର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି କ୍ରିଷ୍ଣା ଯାଉଛି ରାସ୍ତା ବୁଲିବାକୁ, ତ ଚାଲନ୍ତୁ ଆମେମାନେ ଦେଖିବା କ୍ରିଷ୍ଣା ରାସ୍ତା ବୁଲୁଛି ଆଉ କାହାକୁ କାହାକୁ ଆଜି ଭେଟୁଛି, ଚାଲନ୍ତୁ ଦେଖିବା। ତ କ୍ରିଷ୍ଣା ଆଜି ଚାଲିଲା ତାର ଗାଁ ବୁଲି, ଚାଲନ୍ତୁ ଦେଖିବା ସେ କୁଆଡ଼େ କୁଆଡ଼େ ଆଜି। ବନ୍ଧୁମାନେ, କ୍ରିଷ୍ଣା ବର୍ତ୍ତମାନ ଆସିଯାଇଛି ଆମ ଠାକୁରାଣୀ ଗାଁ ଠାକୁରାଣୀ ଘର। ସେ ଠାକୁରାଣୀ ମାଙ୍କୁ ଦେଖା କରିବାକୁ ଆସିଛି ବହୁତ ଦିନ ପରେ, ଫାର୍ଷ୍ଟ ଥର ପାଇଁ ଦେଖନ୍ତୁ ଆମ ମାଙ୍କୁ। ତ କ୍ରିଷ୍ଣା ବି ଆସିଛି ଦେଖା କରିବା ପାଇଁ। କ୍ରିଷ୍ଣାର ଦର୍ଶନ ସରିଗଲା, ତ ଏବେ ଆମେମାନେ ଯିବା। କ୍ରିଷ୍ଣା ବି ଆଜି ମାଙ୍କୁ ଦର୍ଶନ କରି ବହୁତ ଖୁସି ଅଛି, ତ ସେ ବି କିଛି କହିବାକୁ ଚାହୁଁଛି। ତା ଦର୍ଶନଟି ଆଜି ହେଇଗଲା, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ବନ୍ଧୁମାନେ, କ୍ରିଷ୍ଣା ଆଜି ଆମ ଆଶ୍ରମକୁ ଆସିଗଲା ଆମ ଗୁରୁଦେବଙ୍କୁ ଆଉ ରାଧାକୃଷ୍ଣଙ୍କୁ ଦେଖା କରିବା ପାଇଁ। ତ ମାନେ କ୍ରିଷ୍ଣାର ଆଶ୍ରମ ବୁଲିବା ସରିଗଲା, ତ ସେ ବର୍ତ୍ତମାନ ଯାଉଛି, ତାର ଗୋଟେ ଛୋଟ କୁନି ଭାଇ ଅଛି ତାକୁ ଦେଖି କରିବା ପାଇଁ। କି ପବନ ହେଉଛି ତ ନୁହଁ? ତ ବନ୍ଧୁମାନେ, କ୍ରିଷ୍ଣା ଯାଉଛି ତାର ଭାଇକି ଦେଖା କରିବା ପାଇଁ, ତ ଚାଲନ୍ତୁ ଦେଖିବା ତା ଭାଇ କ'ଣ କରୁଛି। କ'ଣ ସରିଗଲାଣି ଖାଇବା ପିଆ? ସେ ବ୍ରସରେ ସଫା କରୁଛନ୍ତି, କ'ଣ କରିବେ? ଆଉ କ'ଣ ବଢିଆ ସିଷ୍ଟମ ରଖିଛ, ଆମକୁ ବି ଗୋଟେ ଗୋଟେ ବ୍ରସ ଦିଏ ଆମର କୁଣ୍ଡେ। ଭଲ ନା? ଭଲ ହସିବ, ଯିବ ପୁରା ବାହାରେ। ନୂଆ ଗୋଟିଏ ପହର ଅଣ୍ଟାକୁ ଥୋଇଦେବି ପହର। ମୋ ଅଣ୍ଟା ମ୍ୟାଚ୍ ନବ ନା ତମକୁ, ସେଇ ପହର ମୋ ଅଣ୍ଟା ମ୍ୟାଚ୍ ନବ ନା ତମକୁ। ନା ନା, ମୁଁ ଯାଏ ନା ମିଛୁଟାରେ, ସେ ଅଣ୍ଟା କଣ ହେଇଯିବ, ହଇରାଣ ହବ। ଦେଖନ୍ତୁ ତାର ଅଣ୍ଠଟା ଦୌଡ଼ିକା ହୋଇଛି। ସେ ଖାଲି ବାଁ ସାଇଡ୍ ଝିଅ ପିଲାଙ୍କୁ ଲାଇନ୍ ମାରିବା, କଣ କହୁଛୁ? ସେ ଡାହାଣ ପଟେ ଲୋକଙ୍କୁ ଅନେଇ କହୁଛୁ, କଣ କହୁଛୁ? ଆମେ ସେ ସିଟ୍ ନେଇଯିବା, ଜଣେ ଉଠିଲେ ଜଣେ ବସିବ। କଣ ସନ୍ଧ୍ୟାରେ କିଏ ଗୀତ କହୁଥିଲୁ? ସେ ଖାଲି କହିବ ଆଉ ନାଚିବ ନାହିଁ ଖାଲି। ପାଠ ବହିର ଗୋଟେ ବଢିଆ ହେଇକି ତାର କଣ ହେଲା, ଇଏ ତାର ବଡ ହେଇଗଲେ ତାର ସବୁ କଥା କହିବ ନା? ଦାନା ଶୋଇବ କିଏ?
ଏପଟେ ଶୋଇ ଦଉଛି ବା ସେ ସବୁବେଳେ ଶୋଇଥିଲେ ଏବେ ଗୋଟେ ପତକୁ ଚଇ ଚଇ ବେକ ଗୋଟେ ପତ ଇଏ ଏଇ ଗଲାନି କହିଦେ ସବୁ ପ୍ରକାର ସୁଖ ଦୁଃଖ ମାଇଁ କହିଦେ ଆମ ଘରେ କେହି ନାହାନ୍ତି କଥା ହବା ପାଇଁ ତା ସାଙ୍ଗରେ ହେଲା କଥା କହିଲେ ସେ ଦିନ ସାରା ଏବେ ଗୋଟେ କଣ କଣ କହନ୍ତା ଖାଇଛି ମୋ ହାତ ରାଗ ଲଗେଇଦେବି ଟିକେ ଲଗେଇଦେବି କୃଷ୍ଣ ଭାଇ ଖୋଲିକି ଆଣିଲି ପବନ ହଉଛି ଆଜି ପବନ ହଉଛି ବନ୍ଧୁମାନେ କୃଷ୍ଣା ତା ମାମୁଁ ଘରେ ରହିଲା ତ ମୁଁ ଯାଉଛି ମୋ ବୋଉକୁ ଦେଖା କରିବା ପାଇଁ ତ ଦେଖା କରିବା ଚାଲନ୍ତୁ ତୋର ତ ପୁରା ଏଠି ଅଶୋକ ବାଟିକା କରିଛୁ ତ ଭଡ଼ା ଦେଉନୁ ମୁଁ ଏଠି ଷ୍ଟୁଡ଼ିଓ ଫୁଡ଼ କରନ୍ତି ଦିନେ ଦୁଇ ଚାରି ମାସ ଖଣ୍ଡ ମୂଷା ଭଲ ଜାଗା ଦେଖି ରହିବେ ନା ଆଉ ଏଠି ସେଠି ରହିବେ କି ମୁଁ କହିଲି ମୂଷା ଭଲ ଜାଗା ଦେଖି ରହିବେ ନା ଆଉ ଦେଖନ୍ତୁ ବନ୍ଧୁମାନେ ମୋ ସାନ ବୋର ଅଶୋକ ବାଟିକା ସାନ ବୋର ସେଇଟା କି ଗଛ ଏଇଟା ଏଇଟା ମ ଫୁଲ ଗଛଟା ପରା ଏଇ ଯୋଉ ହରଗୁରା ଗଛ ଭାଗିଆ ଦେଖାଯାଉଛି ବଡ଼ଟାଏ କିନ୍ତୁ ବଢିଆ ସଫା କରିକି ରଖିଛୁ ହେଲା ତୁ ମାସେ ଖଣ୍ଡେ ଦେ ମତେ ଭଡ଼ା ମତେ ଏଇ ଘରଟା ଭଡ଼ା ଦଉନୁ ମୁଁ ଏଠି ରହିଯାଏ ହେଲା ସତ କଥା ହେଲୁ ସାନ ବୋଉ ବଢିଆ ହେଇଛି ତୋ ବାଡ଼ିଟା ହେଲା ତୋ ଏ ଘରଟା ବଢିଆ ଶାନ୍ତି ଶାନ୍ତି ଲାଗୁଛି ପୁରା ହଁ କହୁଛି ବା ବଢିଆ ହେଇଛି ସତରେ ପୁରା ବଢିଆ ଲାଗୁଛି ଖରାଦିନ ମୋର ମସ୍ତ ପୁରା ବନ୍ଧୁମାନେ ମୁଁ ଆସିଥିଲି ମୋ ସାନ ବୋଉକୁ ଦେଖା କରିବା ପାଇଁ ତ ମୋର ଦେଖା ସରିଗଲା ଏବେ ମୁଁ ଘରକୁ ଚାଲିଲି ଦେଖିବା ପୁଅ କ'ଣ କରୁଛି ଦେଖନ୍ତୁ ବନ୍ଧୁମାନେ କୃଷ୍ଣା ତାର ମାମୁଁ ଘରେ ବୁଲି ଆସିଲା ତ ଏବେ ଆମେ ଘରକୁ ଚାଲିଲୁ ବାବା ଟିକେ ହସିଦେଲୁ ଆଜି ମୋର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି ଯଦି ଆପଣମାନଙ୍କୁ ଭଲ ଲାଗିଲା
ତ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।